ପଞ୍ଚାୟତରେ ଦୀର୍ଘ ଦିନ ଧରି ମୋର କାମ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନଥିଲା। ତା ଉପରେ ମୁଁ ଯାଇକି ବିଡ଼ିଓଙ୍କୁ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋ ବିଡ଼ିଓଙ୍କ ସହିତ ଆର୍ଗୁମେଣ୍ଟ ହୋଇଥିଲା କିଛି ଦିନ ତଳେ। ସେ ଆର୍ଗୁମେଣ୍ଟରେ ସେ ସିଧା ସିଧା କହିଦେଇଥିଲେ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ତେଣୁକରି ଆପଣଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆମେ କରିବୁ, ଆଗରୁ କରାଯାଇଥିଲା ଏବେ ମଧ୍ୟ ଆପଣଙ୍କୁ କରିଦେବୁ। ଆଉ ଉପରୁ ମଧ୍ୟ ପ୍ରେସର ଆସୁଛି ଯଦ୍ୱାରା କି ଆପଣଙ୍କ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବନି। ସିଧା ସେ ମଧ୍ୟ କହି ରଖିଲେ ମୋ ସାମ୍ନାରେ ତାଙ୍କର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଆଉ ଜେଇ ଅଛନ୍ତି ଯେ ପଞ୍ଚାୟତରେ ଯାହା କାମ ହେଇଛି ତା'ର ବିଲ୍ ହେବନି, ଆଉ କିଛି କାମ ଆପଣ କରିବେ ନାହିଁ, କ'ଣ ହେବ ମୁଁ ଦେଖିବି। ତା ମାନେ ଏଇ ଆ ପଛରେ ଆଗରୁ ମୋତେ କହୁଥିଲେ ଯେ ଭାଇଙ୍କର ପ୍ରେସର ଅଛି, ଯାହା କିଛି କାମ ହେବ ତାହେଲେ ଭାଇଙ୍କୁ କୁହନ୍ତୁ। ଆଉ ଉପରୁ ଯେଉଁ ପ୍ରେସର ଇଏ ହେଉଛନ୍ତି ଆମର ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଉପରୁ ପ୍ରେସର ମାନେ ସେ ତାଙ୍କର ବିନା ପ୍ରେସରରେ ତାଙ୍କର ବିନା ଆଦେଶରେ ନୟାଗଡ଼ରେ କୌଣସି ବି ଗୋଟିଏ ପଞ୍ଚାୟତର ବିଲ୍ ବି ମାନେ ହେବା ନ ହେବା ତାଙ୍କ ଉପରେ ନିର୍ଦ୍ଧାରଣ କରେ, ଆଉ ତାଙ୍କର ବିନା ଆଦେଶରେ ଏଠି ଗଛର ପତ୍ରଟିଏ ବି ହଲେନି। ତେଣୁକରି ଆଜି ଅରୁଣ ସାହୁଙ୍କ କଥା କହିବାର କାରଣ ଏଥିପାଇଁ ଯେ ଆଜି ଯେଉଁ ୱାର୍ଡ଼ ମେମ୍ବରମାନେ ଆଗରୁ ମୋତେ ହଇରାଣ କରୁଥିଲେ, ଆଜି ବର୍ତ୍ତମାନ ସେମାନେ ଜବରଦସ୍ତ କରିକି ନିଆଯାଇଛି। ଏଥିରେ ବାବୁଲ ନାୟକ ସେଠି ମଧ୍ୟ ତାଲଚେରରେ ଅଛନ୍ତି, ଆଉ ତାଲଚେରରେ ଅଛନ୍ତି କିଶୋର କୁମାର ସାହୁ, କିଶୋର ସାହୁ ଯିଏ ଭାଟସାହିର ସରପଞ୍ଚ, ସିଏ ମଧ୍ୟ ଅରୁଣ ସାହୁଙ୍କ ସହିତ ମିଶିକି ମଧ୍ୟ ତାଙ୍କର ବିଜନେସ୍ ମଧ୍ୟ ସେଠି ଆଡ଼ା ବିସ୍ତାର କରିଛନ୍ତି। ତାଙ୍କ ପାଖରେ ନେଇକି ସେମାନେ 11-12 ଜଣ ୱାର୍ଡ଼ ମେମ୍ବରଙ୍କୁ ସେଠି ନେଇକି ରଖିଛନ୍ତି। ମାନେ ଭାବନ୍ତୁ, ଯେଉଁ ୱାର୍ଡ଼ ମେମ୍ବରମାନେ ମୋ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ତ ଗାଁରେ ରହିକି ପଞ୍ଚାୟତରେ ରହିକି ସେମାନେ ଆଣିଥାଇପାରନ୍ତି, କାହିଁକି ତାଙ୍କୁ ଜବରଦସ୍ତ ଉଠାଇ ଦିଆଗଲା। 26 ତାରିଖରେ ପୁଣି ମିଟିଂ ସେମାନେ କରିଛନ୍ତି ଯଦୁପୁରରେ, ବାବୁଲ ନାୟକର ଘରେ, ମାନେ ବାବୁଲ ନାୟକ ଘରେ ମିଟିଂ କରି ସେଇଟାକୁ ଡାଇରେକ୍ଟଲି ଦେଇଛନ୍ତି, ଆମେ ଏଇଠି ମିଟିଂ କଲୁ ଆଉ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୃହୀତ କରାଗଲା। ମାନେ ସାଙ୍ଗେ ସାଙ୍ଗେ ମିଟିଂ ବିଜେଡି ପାର୍ଟି ଅଫିସରେ ସେଇ 26 ତାରିଖ ଦିନ ମିଟିଂ କରାଗଲା। ଅରୁଣ ସାହୁଙ୍କର ଅଧ୍ୟକ୍ଷତାରେ ମିଟିଂ କରାଯାଇକି ସେମାନଙ୍କୁ ଅର୍ଡ଼ର ଦିଆଗଲା ବାବୁଲ ନାୟକ ଆଉ କିଛି ବ୍ୟକ୍ତିଙ୍କୁ ଯେ ୱାର୍ଡ଼ ମେମ୍ବରମାନଙ୍କୁ ଉଠାଇକି ନେଇକି ଦିଆଯାଉ। ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଦେଇକି ସେମାନଙ୍କୁ ତାଲଚେର ନିଆଯାଇଛି, ଆଜି ପର୍ଯ୍ୟନ୍ତ ସେମାନେ ତାଲଚେରରେ ରହିଛନ୍ତି। ତେଣୁକରି ଭାବନ୍ତୁ କେଉଁଭଳିଆ ଭାବରେ ସେମାନଙ୍କୁ ପ୍ରଲୋଭନ, ଲୋଭ ଆଉ ଭୟ ଦେଖାଯାଇଛି, ଯଦ୍ୱାରା କି ସେମାନେ ମୋତେ କିଛି ଦିନ ତଳେ 9 ଜଣ ୱାର୍ଡ଼ ମେମ୍ବର ଲେଖିକି ଦେଇଥିଲେ କଲେକ୍ଟରଙ୍କୁ ଯେ ଆମେ କୌଣସି ପ୍ରକାରରେ ଅନାସ୍ଥା ପ୍ରସ୍ତାବରେ ସହଯୋଗ କରିବୁ ନାହିଁ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେମିତି ହେଉଥିଲା ସେମିତି ହେଉ। କିନ୍ତୁ ସେଇ 9 ଜଣ ସହିତ ଆଉ ଜଣେ 2 ଜଣଙ୍କୁ ମଧ୍ୟ ସେମାନଙ୍କୁ ଉଠାଇ ନେଇଛନ୍ତି। ତା ମାନେ କେଉଁଠି ନା କେଉଁଠି ମାନେ ପ୍ରେସର ତାଙ୍କ ଉପରେ ପକାଯାଇଛି, ପ୍ରଲୋଭନ ଦିଆଯାଇଛି, ଯଦ୍ୱାରା କି ସେମାନେ ଆନ୍ତରିକତା ଥିଲେ ମଧ୍ୟ ସେମାନେ ଭୟରେ ବର୍ତ୍ତମାନ ମୋ ଏଗେନ୍ସରେ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁକରି ଗଣମାଧ୍ୟମକୁ କହି ରଖୁଛି ଯେ ଆଜି ଯଦି ପ୍ରତିଶୋଧ ମତେ ପ୍ରାୟଣ ହୋଇଛନ୍ତି, ଆଜି କେବଳ ପୂର୍ବରୁ ଯେଉଁ ଘଟଣା ଉପରେ ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱରତରଣ କରୁଥିଲୁ, ସେଥିପାଇଁ ଆଜି ମୋ ଉପରେ ଦାଉସଜା ହୋଇଛି। ଆଜି ପ୍ରଶାସନକୁ ଲଗେଇ ମୋତେ ହଇରାଣ ହରକତ କରାଯାଉଛି, ପଞ୍ଚାୟତର କାର୍ଯ୍ୟଗୁଡ଼ିକ ଡେଭଲପମେଣ୍ଟାଲ କାର୍ଯ୍ୟଗୁଡ଼ିକ କରାଯାଉନାହିଁ, ଆଜି ସେଇଥିପାଇଁ ମୋ ନାଁରେ ଅନାସ୍ଥା ଅଣା ହୋଇଛି। ମୁଁ କିନ୍ତୁ ପୂର୍ବରୁ କହି ରଖିଥିଲି ଯେ ମୋର କିଛି ୱାର୍ଡ଼ ମେମ୍ବରମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ବାହାର କରାଯାଉ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଭିଯୋଗ ଆସିଛି ମୋ ନାଁରେ କରିକି ମୋତେ ବାହାର କରାଯାଉ, ମୋ ନାଁରେ କେସ୍ ମଧ୍ୟ କରାଯାଉ। କିନ୍ତୁ ଅଯୋଗ୍ୟ ୱାର୍ଡ଼ ମେମ୍ବରକୁ ବାହାର ନ କରାଯାଇ ସାଙ୍ଗେ ସାଙ୍ଗେ 26 ତାରିଖ ଦିନ ମିଟିଂ ହୋଇଗଲା, ସାଙ୍ଗେ ସାଙ୍ଗେ ରିଜୋଲ୍ୟୁସନ୍ ପାସ୍ ହୋଇଗଲା, ଅଭିଯୋଗ ମଧ୍ୟ ଦିଆଗଲା, ଆଉ କିଛି ଦିନ 2-3 ଦିନ ପରେ ନୋଟିସ୍ ବି ଆସିଗଲା ଯେ 20 ତାରିଖରେ ଆପଣଙ୍କର ମିଟିଂ କରାଯିବ, ଯଦି 2/3 ସଭ୍ୟ ଯଦି ଆମର ଅଭିଯୋଗ କଲେ ସରପଞ୍ଚଙ୍କ ଏଗେନ୍ସରେ ତାହେଲେ ସରପଞ୍ଚ ବାହାରିବେ। ମାନେ ଏଇଠି ଆପଣ ସାରା ଓଡ଼ିଶାବାସୀ ଜାଣି ରଖିବା ଦରକାର ଯେ କେଉଁ ଭଳିଆ ରାଜନୀତି ଏଠି ଚାଲିଛି, ଆଉ କେଉଁ ଭଳିଆ ପ୍ରଶାସନ କାହାର ପ୍ରରୋଚନାରେ ଏଠି ଚାଲିଛି। ଅରୁଣ ସାହୁଙ୍କର ବିନା ଆଦେଶରେ ଏଠି ପ୍ରଶାସନ କିଛି କାମ କରୁନି, ତାହେଲେ ଏଇ ଯେଉଁ ୱାର୍ଡ଼ ମେମ୍ବରମାନେ ଯାଇକି ବାହାରେ ଅଛନ୍ତି, କେନ୍ଦୁଝରରେ ଅଛନ୍ତି, ତାଲଚେରରେ ଅଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଲଜ୍ରେ ସେମାନେ ରହୁଛନ୍ତି, ଗୋଟେ ଗୋଟେ ଲୋକଙ୍କ ପାଇଁ ଗୋଟେ ଗୋଟେ 1000 ପ୍ରତିଦିନ, ମାନେ 13 ଜଣ ଯଦି ଅଛନ୍ତି 13,000 ଲେଖେ ଖର୍ଚ୍ଚ ହେଉଛି, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ, ଏତେ ସବୁ ଟଙ୍କା ଆସୁଛି କେଉଁଠୁ ୱାର୍ଡ଼ ମେମ୍ବର ପାଖରେ, ସେମାନଙ୍କୁ ନେଇଛି କିଏ, ସେମାନଙ୍କୁ ଆଉ ପଛରେ କେଉଁମାନଙ୍କ ଲୋକମାନଙ୍କର ହାତ ଅଛି। ତ ସାରା ଓଡ଼ିଶାବାସୀ ଜାଣିବା ଦରକାର ଯେ ଅରୁଣ ସାହୁ ଏସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଯାହାର ପ୍ରମାଣ ମୋ ପାଖରେ ଅଛି। ସେ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ପ୍ରଲୋଭନ ଦେଖାଉଛନ୍ତି, ସେ ୱାର୍ଡ଼ ମେମ୍ବରମାନଙ୍କୁ ବର୍ତ୍ତମାନ ବାବୁଲ ନାୟକ ଜଗିକି ରଖିଛି, କିଶୋର ସାହୁଙ୍କ ଠାରୁ ପଇସା ଆସୁଛି, ତାଙ୍କର ଆହୁରି କିଛି ମାନେ ଶୁଭାକାଂକ୍ଷୀ ଲୋକ ଅଛନ୍ତି ଅରୁଣ ସାହୁଙ୍କର, ଯିଏକି ଆସିକି ପାର୍ଟି ଅଫିସରୁ ମଧ୍ୟ ଭୁବନେଶ୍ୱରରୁ ଅରୁଣ ସାହୁଙ୍କଠୁ ପଇସା ନେଇକି ଯାଉଛନ୍ତି। ତ ଏସବୁ ଜିନିଷ କରିବା, ସେମାନଙ୍କୁ ଖାଇବାକୁ ଦେବା, ପିଇବାକୁ ଦେବା, ଏତେ ଲୋକଙ୍କୁ ନେଇକି
ଗୋଟେ ଜାଗାରେ ରଖିବା, ତାଙ୍କୁ ଗୃହବନ୍ଦୀ କରିକି ରଖିବା, ତାଙ୍କର ଅଧିକାର ଉପରେ କ୍ଷୁଣ୍ଣ କରିବା ଗଣତନ୍ତ୍ରର ଏଇଟା ଶୋଭନୀୟ ନୁହେଁ। ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଜୋର ଜବରଦସ୍ତ ଜୁଲୁମ କରିକି ନୟାଗଡ଼ରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ତାଙ୍କୁ ମଧ୍ୟ ମୁଁ ମେସେଜ କରିଥିଲି ଯେ ଆପଣଙ୍କର କିଛି ବ୍ୟକ୍ତି ଯେଉଁମାନେ ମୋ ସହିତ ମିଶୁଛନ୍ତି ସେମାନଙ୍କୁ ଯାଇକି ଧମକ ଦିଆଯାଉଛି, ଆପଣ ସମୟ ସହିତ ମିଶିବେ ନାହିଁ। ମୁଁ ମଧ୍ୟ ମେସେଜ କରୁଥିଲି ଯେ ଅରୁଣ ସାହୁଙ୍କୁ ଯେ ଆପଣ ଯାହା କରୁଛନ୍ତି ସେ ଭଲ କରୁନାହାନ୍ତି, ଆପଣ କହୁଥିଲେ ଅନ୍ୟାୟକୁ ବିରୋଧ ମାନେ ବିରୋଧ କରୁଥିଲେ, ଆଜି ଆପଣ କେମିତି ସେହି ଅନ୍ୟାୟକୁ ପ୍ରଶୟ ଦେଉଛନ୍ତି, ବାହାରୁ ଗୁଣ୍ଡା ଆଣିକି ମୋ ସହିତ ମିଶୁଥିବା ବ୍ୟକ୍ତିମାନଙ୍କୁ ମାରିଦେବେ, ତାହେଲେ ତ ଲୋକ କିଏ ରହିବେନି। ତାହେଲେ ଆପଣ ଯଦି ସେଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ମୋ ସହିତ ମିଶୁଥିବା ମୋର ଶୁଭାକାଂକ୍ଷୀ ଲୋକମାନଙ୍କୁ ଧମକେଇବେ, ଚମକେଇବେ, କେସ୍ ଦେବେ, ଫଲ୍ସ କେସ୍ରେ ଭର୍ତ୍ତି କରିବେ, ତାହେଲେ ଆପଣଙ୍କୁ ମୁଁ କହି ରଖୁଛି, ତାହେଲେ ଆମେମାନେ ପ୍ରସ୍ତୁତ ଅଛୁ, ଯେମିତି ଆଜି ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରୁଛୁ ମଲା ପର୍ଯ୍ୟନ୍ତ କରିବୁ। ଆପଣଙ୍କ ହାତରେ ଯଦି ମରିବାର ଅଛି ତାହେଲେ ମରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।